ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my study mini vlog. So ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଭିଡ଼ିଓରେ ଶିଖିବାକୁ ପାଇବା ଯେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା। ଚାଲନ୍ତୁ, ଆମେ ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିପାରିବା, ପରବର୍ତ୍ତୀ ସଂଖ୍ୟା କାଢ଼ିପାରିବା ଓ ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିପାରିବା। ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା। ଆଗେ ଆମେ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା ବା କେମିତି ବାହାର କରିବା? ଦୁଇ ଯେଉଁ ସଂଖ୍ୟା ଅଛି, ଯେକୌଣସି ସଂଖ୍ୟା ଥାଉ, ଆମେ ସିନା ଏଠି ଦୁଇ ଲେଖିଛେ, ଯେକୌଣସି ସଂଖ୍ୟା ଥିବ, ଯେକୌଣସି ସଂଖ୍ୟାର ପଛ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା ଥିବ, ସେଇ ସଂଖ୍ୟାକୁ ଆମେ କହିପାରିବା କି ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ କେମିତି ହେଉଛି, ଚାଲ ଜାଣିବା। ଏଇଠି ଅଛି ଦୁଇ। ଏକ୍ଜାମ୍ପଲ୍ସ ନେଇଗଲେ ଦୁଇ। ଦୁଇର ପଛ ସଂଖ୍ୟା ଆମେ କେତେ ଅଛି? ଦୁଇର ପଛ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? ଏକ। ଦେଖ, ଏଠି ବି ଏକ ଲେଖା ହେଇଛି। ପିଲାମାନେ, ଭଲସେ ଦେଖ, ଭଲସେ ଶୁଣ ବି, ଏକ ଲେଖା ହେଇଛି। ଚାଲନ୍ତୁ, ପୁଣି ପୂର୍ବବର୍ତ୍ତୀ ଆମେ ଜାଣିବା। ଚାରି ଲେଖା ହେଇଛି। ଚାରିର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା କେତେ ଅଛି ଆମେ ଜାଣିବା। ତିନି। ତିନି ଲେଖିଦେବା ଏଠି। ତିନି ଲେଖା ହେଇଛି। ଭେରି ଗୁଡ଼୍ ପିଲାମାନେ। ତାପରେ ଆମେ ଜାଣିବା ଛଅ। ଛଅ ସଂଖ୍ୟାଟି ଅଛି। ଛଅ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଉଛି? ଦେଖ ପିଲାମାନେ, ଛଅର ପୂର୍ବବର୍ତ୍ତୀ ହେଉଛି ପାଞ୍ଚ। ଏଇଠି ଆମେ ଲେଖିଦେବା ପାଞ୍ଚ। ଭେରି ଗୁଡ଼୍। ତାପରେ ଅଛି 10। 10ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଉଛି? ନଅ। ନଅ, ଆମେ ଏଇଠି ଲେଖିଦେବା ନଅ। ଭେରି ଗୁଡ଼୍। ଏକ। ଏକର ପୂର୍ବବର୍ତ୍ତୀ ସଂଖ୍ୟା କେତେ, କେମିତି ଜାଣିବା? ଚାଲନ୍ତୁ, ଏକର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା କିଛି ବି ନୁହେଁ, ଶୂନ। ସଂଖ୍ୟା ନୁହେଁ, ଖାଲି ଶୂନ। ଆମେ ଏଇଠି ଲେଖିଦେବା ଶୂନ। ଏକ ପଛରେ କିଏ ଅଛି? ଶୂନ। ଆମେ ଏଇଠି ଶୂନ ଲେଖିଦେବା। ଭେରି ଗୁଡ଼୍ ପିଲାମାନେ, ଭଲ ମଜାରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବା। ତିନି। ତିନିର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖନ୍ତୁ। ଚାଲନ୍ତୁ, ତିନିର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇ। ଭେରି ଗୁଡ଼୍। ତାପରେ ଦେଖିବା ପାଞ୍ଚ। ପାଞ୍ଚର ପୂର୍ବବର୍ତ୍ତୀ କେତେ ଅଛି ଦେଖନ୍ତୁ ସେଠି ପିଲାମାନେ। ଚାରି। ଏଠି ଆମେ ଲେଖିବା ଚାରି। ସାତର ସେମିତି ଅଛି ଛଅ, ନଅର ଆଠ, ଆଠ ପରେ ସାତ, ଚାରି ପଛ ସଂଖ୍ୟା ତିନି। ଏମିତି ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟି କାଢ଼ିବା। ସୋ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିଲେ, ଏବେ ଆମେ ଜାଣିବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେମିତି କାଢ଼ିବା? ଚାଲନ୍ତୁ, ମୁଁ କହିଦେଉଛି। ପରବର୍ତ୍ତୀ ସଂଖ୍ୟା, ଏହି ସଂଖ୍ୟାମାନଙ୍କ ଭିତରୁ ଆମେ ପରବର୍ତ୍ତୀ ସଂଖ୍ୟା ବି ମଧ୍ୟ କାଢ଼ିପାରିବା। କେମିତି? ଚାଲନ୍ତୁ, ଯେଉଁ କୌଣସି ସଂଖ୍ୟା ଥିବ, ସେହି ସଂଖ୍ୟାର ଆଗ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟାକୁ ଆମେ କ'ଣ କହିବା? ପରବର୍ତ୍ତୀ ସଂଖ୍ୟା କହିପାରିବା। ଦେଖନ୍ତୁ, ଏଠି ଆମେ କ'ଣ ଏକ୍ଜାମ୍ପଲ୍ସ ନେଇଛେ? ନଅ। ନଅର ପରବର୍ତ୍ତୀ ବା ଆଗ ସଂଖ୍ୟା କିଏ? ନଅର ଆଗ ସଂଖ୍ୟା କିଏ ଅଛି ଦେଖ ପିଲାମାନେ? 10। ଆମେ ଏଇଠି କେତେ ଲେଖେଇଛ? 10। ପିଲାମାନେ, ଭଲସେ ଦେଖ, ଭଲସେ ବୁଝ। ତାପରେ ଏକ। ଏକର ପରବର୍ତ୍ତୀ ବା ଆଗ ସଂଖ୍ୟା କେତେ ରହିବା ଦରକାର? ଏକର ଆଗ ସଂଖ୍ୟା କେତେ ରହିବ? ଦୁଇ। ଦେଖ, ଏଠି ବି ଦୁଇ ଲେଖା ହେଇଛି, ଦୁଇ। ଜିରୋରେ ପରବର୍ତ୍ତୀ ସଂଖ୍ୟା କେତେ? ଏକ। ଏକ ଲେଖା ହେଇଛି। ଚାରିର ପରବର୍ତ୍ତୀ ସଂଖ୍ୟା କେତେ? ପାଞ୍ଚ। ପାଞ୍ଚ ଲେଖା ହେଇଛି। ପାଞ୍ଚର ଆଗ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା କେତେ? ଛଅ। ଛଅ ଲେଖା ହେଇଛି। ସେମିତି ଛଅର ପରବର୍ତ୍ତୀ ସାତ, ସାତର ପରବର୍ତ୍ତୀ ଆଠ, ଆଠର ପରବର୍ତ୍ତୀ ଆଠର, ତାପରେ ଦୁଇର ପରବର୍ତ୍ତୀ ତିନି, ତିନିର ପରବର୍ତ୍ତୀ ଚାରି, ଆଠର ପରବର୍ତ୍ତୀ ନଅ, ନଅର ପରବର୍ତ୍ତୀ ସଂଖ୍ୟା 10। ସେମିତି ଆମେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ବୁଝିପାରିଲେ। ଏବେ ଆମେ ବାହାର କରିବା କ'ଣ? ମଧ୍ୟବର୍ତ୍ତୀ। ଚାଲନ୍ତୁ, ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି କାଢ଼ିବା? ମଧ୍ୟବର୍ତ୍ତୀ ସଂଖ୍ୟା କେମିତି କାଢ଼ିବା? ଚାଲନ୍ତୁ, ମୁଁ ସୂତ୍ର କହିଦେଉଛି। ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିପାରିବା କେମିତି? ଚାଲନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ସଂଖ୍ୟା ଥିବ, ତା'ର ବାମ ପଟ ସଂଖ୍ୟା ଓ ଡାହାଣ ପଟ ସଂଖ୍ୟା ଥିବ, ତା ମଝି ସଂଖ୍ୟା କାଢ଼ିବାକୁ ଆମେ କହିବା ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ସ ଗୋଟେ ନେଇଛି, ତୁମେ ବୁଝିପାରିବ। ଆଠ ଓ 10। ଆଠ ଓ 10। ଆଠ ଓ 10, ଦେଖନ୍ତୁ ଏଇଠି ଆଠ 10 ଅଛି। ଆଠ 10ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? ମଧ୍ୟ ମାନେ ମଝି ସଂଖ୍ୟା। ଆଠର ପରବର୍ତ୍ତୀ ହେଉଥିବ ଓ 10ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଥିବ। ତାହାକୁ ଆମେ କ'ଣ ମଝି ସଂଖ୍ୟା ହେଉଥିବା ତାହାକୁ ଆମେ କ'ଣ କହିପାରିବା? ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖ, 9 ଅଛି, ମଧ୍ୟବର୍ତ୍ତୀ ସଂଖ୍ୟା। ଏବେ ଆମେ କାଢ଼ିବା 0 ଆଉ 2ର ମଧ୍ୟବର୍ତ୍ତୀ ସଂଖ୍ୟା। 0 ଆଉ 2, ମୁଁ କହିଛି 0ର ପରବର୍ତ୍ତୀ ଓ 2ର ପୂର୍ବବର୍ତ୍ତୀ ସଂଖ୍ୟାକୁ ବା ମଝି ସଂଖ୍ୟାକୁ ଆମେ କ'ଣ କହିବା? 1। ଏଇଠି ସେମିତି 5ର ଆଉ 7ର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କାଢ଼ିଛେ। 5 ଓ 7ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି କେତେ? 6। ଏଇଟା ଆମେ କାଢ଼ିଛେ, ଦେଖ, 6। 1 ଓ 3, 1 ଓ 3ର ମଝି ସଂଖ୍ୟା କେତେ? 2। ଯେକୌଣସି ମଝି ସଂଖ୍ୟାକୁ ଆମେ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା କହିପାରିବା। ଆମେ ଏଠି 2 ଲେଖିଲେ। ସେଉଠୁ ସେମିତି 4ର, 4 ଆଉ 2ର ମଧ୍ୟବର୍ତ୍ତୀ ସଂଖ୍ୟା, 4 ଓ 2ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 3। ଏଠି ଆମେ 3 ଲେଖିବା। 5 ଓ 3ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 4। 4 ଲେଖିବା। 4 ଓ 6ର ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ? ଦେଖ, 4 ଓ 6 ମଧ୍ୟବର୍ତ୍ତୀରେ କ'ଣ ଅଛି? 5। 5 ଲେଖିବା। 5 ଓ ମଧ୍ୟରେ ଅଛି କ'ଣ? 5ର ମଧ୍ୟବର୍ତ୍ତୀ କିଏ? 6। ଦେଖନ୍ତୁ ପିଲାମାନେ, 6 ଅଛି। 6, 6 ମଧ୍ୟବର୍ତ୍ତୀ 7। 7 ଓ 9ର ମଧ୍ୟବର୍ତ୍ତୀ ହେଲା 8। 8 ଓ 9 ମଧ୍ୟବର୍ତ୍ତୀ ହେଲା 10। ପିଲାମାନେ, ଜାଣିପାରିଲ? ଆମେ ଜାଣିଲା ଆଜି ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ। ଏହି ସଂଖ୍ୟାମାନଙ୍କ ଭିତରୁ ଆମେ ଏବେ ସବୁବେଳ ପାଇଁ କାଢ଼ିପାରିବା ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା। ଭିଡ଼ିଓଟି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖା ହେବା। ରଖୁଛି, ଜୟ ଜଗନ୍ନାଥ।